ମାର ପଣତ ମା ତାରିଣୀର ନେତ, ସ୍ନେହ ମମତାର ଘର, ଘର ନୁହେଁ ସେ ମନ୍ଦିର। ବିପଦ ଆପଦେ ରକ୍ଷା କବଚ ସେ, କରେ ନାହିଁ କେବେ ପର, କରେ ନାହିଁ କେବେ ପର। 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେଇଛି ସିଏ, ତାଠାରୁ ବଳି ଏ ସଂସାରରେ ଆଉ କିଏ ଅଛି? କୁହ, ମାର ପରସେ ଦୁଃଖ ସୁଖ ସବୁ, କ୍ଷଣକେ ଯାଏ ଉଭେଇ। ତାରି ଆଶିଷେ କଠିନ କାମ ବି ଯାଏ ବି ତରଳ ହୋଇ। ସିଏ ତ ଆମ ମା ତାରିଣୀ, କରୁଣାମୟୀ ସେ ଦୟାର ସାଗର, ତାପାଦେ ସରଗ ସୁଖ। ମାର ହାତ ଧରି ବାଟ ଚାଲୁଥିଲେ ଦୂରତା ବି ହୁଏ ପାଖ। ମାର ଶବ୍ଦ ଅମୃତ ସମାନ, ସେ ନାମରେ ଅଛି ଜୟ। ମା ନାମ ସ୍ମରି ମାତୃସେବା କଲେ ଦୂରେ ହୁଏ ସବୁ ଭୟ। ମା ଅଛି ଆମ ପାଖରେ, ତାଠାରୁ ବଳି କିଏ? ମା ଠାରୁ ବଳି ଏତିନି ଭୁବନେ, ଅଛି କି ଆମର ଜ୍ୟୋତି? ଗୋଟିଏ ହୃଦୟ ଏକା ସାଙ୍ଗରେ, ସତ୍ୟ ଶାନ୍ତି ମୈତ୍ରୀ ପ୍ରୀତି। ସିଏ ଆମର ମାର ପ୍ରୀତି, ମା ତାରିଣୀର ପ୍ରୀତି। ମା ଶବ୍ଦରେ ଏତେ ଅମୃତ ଅଛି, ସେ ଅମୃତ ପାରେନି କେହି।